ଏମାନଙ୍କର ପୁରା ପରିବାର ନିରୀହ ଛୁଆମାନଙ୍କ ସହିତ କ୍ରାଶରେ ମରିଗଲା। ମୁଁ ସେଇ କାହାଣୀ ଆପଣମାନଙ୍କୁ କହିବି, ଯୋଉ କାହାଣୀ ଆପଣମାନେ ଶୁଣି ନଥିବେ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଯଦି ଆପଣମାନେ ମୋ କଥାକୁ ଭଲ ଭାବରେ ଶୁଣିବେ ଆଉ ହୃଦୟର ସହ ଶୁଣିବେ, ତାହେଲେ ଆପଣମାନଙ୍କର ଜୀବନ ଚେଞ୍ଜ ହେଇଯିବ ଆଉ ଆପଣମାନେ ଯାହାକୁ ଶୁଣିବେ, ତାଙ୍କର ମଧ୍ୟ ଜୀବନ ଚେଞ୍ଜ ହେଇଯିବ। ଏ ହେଉଛନ୍ତି ଡାକ୍ତର ପ୍ରତୀକ, ଯିଏକି 6 ବର୍ଷ ହେଲାଣି ଲଣ୍ଡନରେ ରହୁଥିଲେ ଆଉ ତାଙ୍କ ପରିବାର ଇଣ୍ଡିଆରେ ରହୁଥିଲେ। ଆଉ ଏବେ ଇଣ୍ଡିଆ ଆସିଥିଲେ ନିଜର ପରିବାରକୁ ସାଙ୍ଗରେ ନେଇକି ଯିବା ପାଇଁ, ନିଜ ପିଲାମାନଙ୍କର କ୍ୟାରିୟର ଗଢିବା ପାଇଁ। ଆଉ ତାଙ୍କର ୱାଇଫ ମଧ୍ୟ ଜଣେ ଡକ୍ଟର ଥିଲେ। ୱାଇଫ ଜଣକୁ ରିଜାଇନ ଦେଇଥିଲେ। ଏଥିପାଇଁ ରିଜାଇନ ଦେଇଥିଲେ, ନିଜର ଛୁଆ ଆଉ ସ୍ୱାମୀଙ୍କ ସହ ଲଣ୍ଡନରେ ସେଟେଲ ହେବା ପାଇଁ। ଲଣ୍ଡନରେ ସେଟେଲ ହେବା ପାଇଁ ତ ସେ ବହୁତ ପ୍ଲାନିଂ କରିଥିଲେ, ହେଲେ ତାଙ୍କୁ ଜଣା ନଥିଲା ଯେ ସେମାନେ ନିଜ ଲକ୍ଷ୍ୟସ୍ଥଳରେ ଆଉ କେବେ ବି ପହଞ୍ଚି ପାରିବେନି। ଆଉ କିଛି ପରିବାର ଇଦ୍ ସେଲିବ୍ରେସନ ପାଇଁ ଇଣ୍ଡିଆ ଆସିଥିଲେ, ହେଲେ ସେମାନେ ମଧ୍ୟ ଆଉ କେବେ ଫେରି ପାରିଲେନି। ଗୋଟେ ମା ପ୍ରଥମ ଥର ପାଇଁ ତା ଝିଅକୁ ଦେଖା କରିବାକୁ ଯାଇଥିଲା, ହେଲେ ସେ ପହଞ୍ଚି ପାରିଲାନି। ଆଉ ଏ ପ୍ଲେନ କ୍ରାଶ କେତେ ସବୁ କାହାଣୀ ଛାଡିକି ଚାଲିଗଲା। ଆଉ ସେ ହଷ୍ଟେଲର ଛୁଆମାନେ, ତାଙ୍କୁ ବି ଜଣା ନଥିଲା ଏମିତି କିଛି ଅଘଟଣ ଘଟିବ ବୋଲି। ଆଉ ସେମାନେ ଭାବୁଥିଲେ, ଆମେ ଗୋଟେ ସେଫ୍ ଜାଗାରେ ଅଛୁ। ଆଉ ଯାହା ବି କିଛି ହେଲା, ଆପଣ ମାନେ ତ ସମସ୍ତେ ନ୍ୟୁଜ ମିଡିଆରେ ଦେଖୁଥିବେ। 2 ମିନିଟ ଭିତରେ ଫ୍ଲାଇଟ୍ ଟେକଅପ୍ କଲା ଆଉ ସେଇ 2 ମିନିଟ ଭିତରେ ସବୁ କିଛି ସରିଗଲା। କିଛି ସମୟ ପାଇଁ ଫ୍ଲାଇଟ୍ ଉପରକୁ ଗଲା ଆଉ 600 ଫୁଟ ପର୍ଯ୍ୟନ୍ତ ଉପରକୁ ଗଲା, ତାପରେ ଧୀରେ ଧୀରେ ତଳକୁ ଖସିଲା। ଆପଣ ମାନେ ସମସ୍ତେ ତ ଦେଖିଥିବେ, ସମସ୍ତେ ନିଜ ନିଜର ସ୍ୱପ୍ନକୁ ନେଇ ଉପରେ ଉଡୁଥିଲେ। କିଏ ତା ପରିବାର ପାଖକୁ ଫେରୁଥିଲା ତ ଆଉ କିଏ ତା ପରିବାରକୁ ନେଇକି ଯାଉଥିଲା। କାହାର ମା ସେ ଫ୍ଲାଇଟ୍ ରେ ଥିଲା ଆଉ କାହାର ଭାଇ ବି ସେ ଫ୍ଲାଇଟ୍ ରେ ଥିଲା। ଆଉ 2 ମିନିଟ ଭିତରେ ସବୁ କିଛି ଓଲଟ ପାଲଟ ହେଇଗଲା। ଏ ଜୀବନ ହେଉଛି ଧୋକେବାଜ। ମୋର, ଆପଣ ମାନଙ୍କର ଆଉ କାହାର କେତେବେଳେ ବି କଣ ହେଇଯିବ, ସେ କଥା କିଏ ବା କହିପାରିବ? ସେଥିପାଇଁ ରାଗ, ହିଂସା ସବୁ ଛାଡ। ଯେତେ ପାରୁଛ, ନିଜ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କର। ଏ ହେଉଛି ଏମିତି ଏକ ଦୁର୍ଘଟଣା, ଯୋଉଟା କି ପୁରା ଦେଶର ଆଖିରୁ ଲୁହ ଝରୁଛି। ଏଇ ଭିଡିଓରୁ ଯଦି ଆମେ କିଛି ନ ଶିଖିବା, ତାହେଲେ ଆମ ହୃଦୟ ହେଉଛି ପଥର। ସେଥିପାଇଁ ଯେତେ ପାରୁଛ, ନିଜ ଲୋକଙ୍କ ସହିତ ସମୟ ବିତାଅ। ମୋର ତ କେହି ଶତ୍ରୁ ନାହାନ୍ତି। ଯଦି ମୁଁ କାହା ମନରେ ଦୁଃଖ ଦେଇଥାଏ, ତେବେ ମତେ କ୍ଷମା କରିଦେବେ।